ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ ପଶ୍ଚିମ ମୟୂରଭଞ୍ଜ ଜୋନ୍ ପକ୍ଷରୁ ଆଜି ଯଶୀପୁରଠାରେ ଏକ ଜରୁରୀକାଳୀନ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ମୟୂରଭଞ୍ଜର ସମସ୍ତ ଅଣଗେଜେଟେଡ୍ ବନ କର୍ମଚାରୀମାନେ ସାମିଲ ହୋଇ ସକ୍ରିୟ ଆଲୋଚନା କରିଥିଲେ। ବର୍ତ୍ତମାନ ଅଣଗେଜେଟେଡ୍ କର୍ମଚାରୀ ପକ୍ଷରୁ 5 ଦଫା ଦାବି ନେଇ ପ୍ରତୀକ ଧାରଣା ଦିଆଯାଉଥିବା ବେଳେ ଆଜି ଏଠାରେ ଏହି ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଗତ ଏକ ମାସ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିରେ ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଅଣଗେଜେଟେଡ୍ ବନ ସେବା ସଂଘ ପକ୍ଷରୁ 5 ଦଫା ଦାବି ନେଇ ପ୍ରତୀକ ଧାରଣା ଦିଆଯାଉଛି। ଆଉ ଏହାକୁ ଆଗାମୀ ଦିନରେ କିପରି ଜୋରଦାର କରାଯିବ, ସେ ନେଇ ଏହି ସାଧାରଣ ପରିଷଦ ବୈଠକରେ ଆଲୋଚନା ହୋଇଥିଲା। ତେବେ ସରକାର ଯଦି ଆଗାମୀ 8 ତାରିଖ ସୁଦ୍ଧା ତାଙ୍କର ଦାବିକୁ ପୂରଣ ନ କରନ୍ତି, ତେବେ 10 ତାରିଖ ଲୟାର ପିଏମ୍ଜିରେ ସେମାନେ ସମୂହ ଛୁଟି ନେଇ ଆନ୍ଦୋଳନ କରିବେ ବୋଲି ଏଠାରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ଅଣଗଜେଟେଡ୍ କର୍ମଚାରୀମାନେ କେବଳ ବନ୍ୟଜନ୍ତୁ ପେଟ୍ରୋଲିଂ ଏବଂ ଏହାର ସୁରକ୍ଷା ନେଇ କୌଣସି କାର୍ଯ୍ୟ କରୁନଥିବା ବେଳେ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ କରୁଛନ୍ତି। ତେବେ ଆଗାମୀ ଦିନରେ ଦରକାର ପଡ଼ିଲେ ସମସ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ମଧ୍ୟ ଏଠାରେ ଆଲୋଚନା ହୋଇଛି।